ରେଜଲ୍ଟ ଆମର ପରଦିନ ବାହାରିବ। ଆଶା ଅଛି କି ଭଲ ରେଜଲ୍ଟ ବାହାରିବ, କାହିଁକିନା ମୋର ସବୁ ପେପର ଭଲ ରହିଥିଲା। ଆଶା ଅଛି ଏ ଗ୍ରେଡ଼ରେ ଆସିବ ରେଜଲ୍ଟ। ମନରେ ଅଳ୍ପ ଅଳ୍ପ ଭୟ ଅଛି, ହେଲେ ବି ଆଶା ଅଛି କି ଭଲ ରେଜଲ୍ଟ ଆସିବ। ନିର୍ଭୁଲ ଭାବରେ ରେଜଲ୍ଟ ଆସିଲେ ଭଲ ହେବ। ରେଜଲ୍ଟ ବାହାରିଲା ପରେ ପ୍ଲସ୍ ଟୁ ଆଡ଼ମିସନରେ ସାଇନ୍ସ ପଢ଼ିବାର ଅଛି। ଭଲ ଆସିବ, ଆମର ଯେଉଁ କହିଥିଲା କି ଯେମିତି ମାର୍କିଂ ସିଟ୍ଟା ହେବ ସେଇଟା ଯଦି ନିର୍ଭୁଲ ଭାବରେ ହେବ ତାହେଲେ ଭଲ ରେଜଲ୍ଟଟା ଆସିବ।